ଆଡଭାଇଜର ଦିଆଯାଇଥିଲା ଆଡଭାଇଜର ନିରାମୟ ଯୋଜନା ଇନ୍ ଦ ରାଙ୍କ ଅଫ୍ ସେକ୍ରେଟାରୀ। ସେ କ'ଣ ସତରେ ସେକ୍ରେଟାରୀ ହେଇଗଲା ନା ସେକ୍ରେଟାରୀ ବେନିଫିଟ ପାଇଲେ କି ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯୋଉ କର୍ପୋରେସନର ଯୋଉମାନେ ଚେୟାରମ୍ୟାନ ହୁଅନ୍ତି ତାଙ୍କୁ ଗୋଟେ କୁହାଯାଏ ଇନ୍ ଦ ରାଙ୍କ ଅଫ୍ ଷ୍ଟେଟ୍ ମିନିଷ୍ଟର। ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ୟୁ ସିଂଙ୍କ ପରି ଫାଉଣ୍ଡର ମେମ୍ବର, ଏମାନେ ଥିଲେ ଦଳର ପ୍ରସନ୍ନ ଆଚାର୍ଯ୍ୟ ୟୁ ସିଂ, ସେମାନେ ମୂଳରୁ ଏଇ ଦଳର ସିନିୟର ଭାଇସ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଗଲା ସେଠି ଲେଖା ହେଇଗଲା ଇନ୍ ଦ ରାଙ୍କ ଅଫ୍, ତାମାନେ ସିଏ ଆଉ ଭାଇସ ପ୍ରେସିଡେଣ୍ଟ ନାହାନ୍ତି ଦଳ, ମୁଁ ଭାବୁଛି ଯୋଉଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ ଏଇ ପୋଷ୍ଟଟା ଯୋଉଟା ସିଏ ମତେ ଦେଇଛନ୍ତି ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ ଇନ୍ ଦ ରାଙ୍କ ଅଫ୍ ଭାଇସ ପ୍ରେସିଡେଣ୍ଟ। ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି, ପ୍ରତାପ ଜେନା କୋଉଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ ଏ ଦୃଷ୍ଟିରୁ ମୋର ଏଇ ଦଳର ସେଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେଇ ବିଷୟରେ କିଛି ପଚାରିଲେ ମୁଁ ତାର ଉତ୍ତର ଦେବି। ଏଇଟା ଗୋଟେ ବ୍ୟୁରୋକ୍ରାଟିକ ପୋଜିସନିଂ ଦିଆଯାଏ, ଜଣକୁ ଗୋଟେ ପୋଜିସନ ଦେଇକି କହିବେ ଇନ୍ ଦ ରାଙ୍କ। ଆପଣମାନେ ଉଦାହରଣ ଜାଣିଛନ୍ତି କେତେ ଗୁଡା ଆଡଭାଇଜର ହେଇଥିଲେ, ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର କ'ଣ ଦିଆଯାଇଥିଲା, ଆଡଭାଇଜର କିଏ ନିରାମୟ, କିଏ ଆଡଭାଇଜର କୌଣସି କୋଉ କୋଉ ବିଭାଗରେ ଥିଲେ, ଏବଂ ତାଙ୍କୁ ରାଙ୍କ ଦିଆଯାଇଥିଲା ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆଯାଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣା ପଡିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି। ନା, ଦଳରୁ ମୋର ଛାଡିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡିବାର ହିଁ ନାହିଁ।